ବଲାଙ୍ଗୀର ସିନ୍ଧେକାଲା ଥାନା ଗୁଜିଚକା ଗାଁ ନିକଟ ଜଙ୍ଗଲରୁ ନିଖୋଜ ନାବାଳିକାର ମୃତଦେହ ଉଦ୍ଧାର। ବଳି ଦିଆଯାଇଥିବା ସନ୍ଦେହ, ବଡ଼ ଭାଇ ଅଟକ। ଡିସେମ୍ବର 24ରୁ ନିଖୋଜ ଥିଲେ ସାଲେବରଟ ଗାଁର ନାବାଳିକା। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ଏବଂ ବ୍ୟବସ୍ଥାବଳୀ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା। ସିଏଏ ସପକ୍ଷରେ ବିଜେପିର ଜନଜାଗରଣ ଶୋଭାଯାତ୍ରା। କଟକ ରେଭେନ୍ସା କଲେଜ ଛକରୁ ସଚେତନତା ର୍ୟାଲି। ଅଭିଯାନର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ଦେଶକୁ ଯୋଡ଼ିବ ନାଗରିକତା ଆଇନ। ସୋଆରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ସୋଆ ଅଭିଭାଷଣ ସିରିଜ୍ର ପ୍ରଥମ ଅଭିଭାଷଣ ଦେବେ ରମେଶ ପୋଖରିଆଲ ନିଶଙ୍କ। ନୂଆ ଭାରତ ଲାଗି ନୂଆ ଶିକ୍ଷାନୀତି ସନ୍ଦର୍ଭରେ ରଖିବେ ବକ୍ତବ୍ୟ।